ଦେଖ ତମମାନଙ୍କର ଗୋଟେ ଏସଏସସି ସିଜିଏଲ ତରଫରୁ ଗୋଟେ ନୋଟିସ୍ ବାହାରିଛି। ତ ଯୋଉମାନଙ୍କର ବି କ୍ରାଇଟେରିଆ ହଉଥିବ ତ ସେମାନେ ଆପ୍ଲାଏ କରିବ। ସେମାନଙ୍କର ପ୍ରୋସିଜର ଆଉ ଏଲିଜିବିଲିଟି କ୍ରାଇଟେରିଆ ସେମାନଙ୍କର କଣ ରହୁଛି, ସେମାନଙ୍କର ଏଲିଜିବଲ ହେବା ପାଇଁ କଣ କଣ ଦରକାର ସବୁ ମୁଁ କହିଦେବି ଭିଡ଼ିଓରେ। ତ ତମମାନେ ଯଦି ଚାହିଁବ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ତମମାନଙ୍କ କ୍ରାଇଟେରିଆ କଣ ସେଟା ଦେଖିବ, ତାପରେ ତମମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବ କରିପାରିବ। ଓକେ, ତ ପ୍ରଥମେ ଦେଖ ଏଟା ହଉଛି ଏସଏସସି ସିଜିଏଲ ତରଫରୁ। ଓକେ, ଯୋଉମାନେ ବି ସିଜିଏଲ କୁ ଅପେକ୍ଷା କରି ରହିଥିଲେ କି ସିଜିଏଲ ବାହାରିଲେ ଆମେ ମାନେ ପକେଇବୁ, ତମମାନେ ତ ଖୁସି ହେଇଯାଅ କାହିଁକିନା ଆପଣମାନଙ୍କ ସିଜିଏଲ ର ବହୁତ ବଡ ଭେକେନ୍ସି ଗୋଟେ ଆସି ସାରିଛି। ଓକେ, ତ ଏଟା ହଉଛି ଏସଏସସି ତରଫରୁ ଆସିଛି। ତ ଆଉ ଗୋଟେ କଥା, ତମମାନଙ୍କର ଏଥିରେ ହାଇଟ୍ ସେମିତି କିଛି ନଥାଏ। ତାପରେ ତମମାନେ ଚାହିଁବ ଯଦି ଏଥିରେ ମୁଁ ସବୁ କହିଦେବି। ତ ଏଟା ହଉଛି ବହୁତ ବଡ ଭେକେନ୍ସି ଗୋଟେ ଆସିଛି। ତ ପ୍ରଥମେ ଯୋଉମାନେ ଚ୍ୟାନେଲରେ ନୂଆ ଥିବ ସବସ୍କ୍ରାଇବ କରି ବେଲ ଆଇକନ ପ୍ରେସ୍ କରିବ, ସର୍ବପ୍ରଥମେ ଭିଡ଼ିଓ ଗୁଡାକ ପାଇବେ। ଓକେ, ତ ଏଟା ମନେ ରଖ, ଏଟା ହଉଛି ଏସଏସସି ତରଫରୁ ବାହାରିଥିବା ନୋଟିସଟା ଦେଖିପାରୁଥିବ। ଏଠି ଲେଖା ହେଇଛି ତମମାନଙ୍କର ୱେବସାଇଟ ଲେଖା ହେଇଛି https://ssc.gov.in। ଓକେ, ଅଫିସିଆଲ ୱେବସାଇଟ ଏଟା। ତାପରେ ତମମାନଙ୍କର ନୋଟିଫିକେସନ ଦେଖ ଏଟା ବାହାରିଲା ଏଇ 2 ଦିନ ପୂର୍ବରୁ ବାହାରିଲା ଏଟା। ତ ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି ଏଟା ହଉଛି ଗ୍ରାଜୁଏସନ ଲେବୁଲର ପୋଷ୍ଟ। ଯଦି ଗ୍ରାଜୁଏସନ କରିଥିବ ତମମାନେ ଆପ୍ଲାଏ କରିକି ପୋଷ୍ଟ ଗୁଡାକ ନେଇପାରିବ। ଠିକ ଅଛି, କାହିଁକିନା ଏସଏସସି ସିଜିଏଲ ରେ ଗ୍ରାଜୁଏସନ ହିଁ ଦରକାର। ଠିକ ଅଛି, କାହିଁକିନା ଜିଏସଟି ଇନ୍ସପେକ୍ଟର ଥାଇପାରନ୍ତି, ଇନ୍ସପେକ୍ଟର ଥାଇପାରନ୍ତି, ଏସ୍ଆଇ ସବୁ ଥାଇପାରନ୍ତି। ଠିକ ଅଛି, ତ ପ୍ରଥମେ ଜାଣ ତମମାନଙ୍କର ଟାଇମ ଟେବୁଲ, ଆପ୍ଲିକେସନ ଫି, ଅନଲାଇନ ଡେଟ୍, ଆପ୍ଲାଏ କେବେ କରିପାରିବ। ଠିକ ଅଛି, ତ ପ୍ରଥମେ ଦେଖ ଲେଖା ହେଇଛି ଡେଟ୍ ଫର ସବମିଶନ ଅଫ ଅନଲାଇନ ଆପ୍ଲିକେସନ୍ସ। ଓକେ, ସେ ହଉଛି 21/5/2026। 21/5/2026 ଷ୍ଟାର୍ଟିଂ ହେଲା। ଦେଖ ଯୋଉ ଡେଟ୍ ଟା ମୁଁ ତମକୁ କହୁଛି ଏଟା ହଉଛି ଆପ୍ଲାଏ ଡେଟ୍। ଓକେ, ଆପ୍ଲିକେସନ ତମମାନେ ଆପ୍ଲାଏ କରିପାରିବେ 21/5/2026 ରୁ ଷ୍ଟାର୍ଟିଂ ହେଲା। ତାପରେ ଲାଷ୍ଟ ଡେଟ୍ କେବେ ରହୁଛି, ଲାଷ୍ଟ ଡେଟ୍ ଦେଖ ଲେଖା ହଉଛି 22/6/2026। ଓକେ, ଲାଷ୍ଟ ଡେଟ୍ 22/6/2026 ହଉଛି ଲାଷ୍ଟ ଡେଟ୍। ଯଦି କୌଣସି ଭୁଲ ଭାଲ ହେଇଥିବ କରେକ୍ସନ କରିପାରିବେ ତମମାନେ। ପେମେଣ୍ଟ ଦେଇକି 23 ରେ ହଉଛି କରେକ୍ସନ କରିପାରିବ, 23/6/2026। ଟୋଟାଲ ଲାଷ୍ଟ ଡେଟ୍ ତମମାନଙ୍କର ଯଦି କରେକ୍ସନ ଅଧିକା କିଛି ଭୁଲ ଭାଲ ହେଇଥାଏ ତାହେଲେ କରିପାରିବ କେବେ 29/6/2026 ପର୍ଯ୍ୟନ୍ତ ତମର କରେକ୍ସନ ଡେଟ୍ ଅଛି। ହେଲା, 21/5/2026 ରୁ ଷ୍ଟାର୍ଟ କରିକି 21/5/2026 ରୁ ଷ୍ଟାର୍ଟ କରିକି 23/6/2026 ପର୍ଯ୍ୟନ୍ତ ଚାଲିବ ଏଟା। ଠିକ ଅଛି, ଆଉ ଗୋଟେ କଥା ଏଥିରେ କଣ କଣ ରହିଛି ନା ତମମାନଙ୍କର ଟାୟାର 1 ର ଆଉ ଟାୟାର 2 ର ଗୋଟେ ଏକ୍ସାମ ହବ, ଯୋଉଟାକୁ ସିବିଟି ମୋଡ ର କୁହାଯାଏ, କମ୍ପ୍ୟୁଟର ବେସ୍ ଏକ୍ସାମ ବୋଲି କୁହାଯାଏ। ପ୍ରଥମେ କମ୍ପ୍ୟୁଟର ବେସ୍ ଏକ୍ସାମ ତମମାନଙ୍କର ଅଗଷ୍ଟ ରୁ ସେପ୍ଟେମ୍ବର ଭିତରେ ହେଇଯିବ, ଆଉ ସେକେଣ୍ଡ ଏକ୍ସାମ ଯୋଉଟା ରହିବ ସେଟା ହଉଛି ସେଇ ଡିସେମ୍ବର ମଧ୍ୟରେ ହେଇଯିବ। ଠିକ ଅଛି, ତାପରେ ଅଧିକା କିଛି ସେମାନଙ୍କର ଯଦି ପ୍ରୋବ୍ଲେମ ହଉଛି ଆପ୍ଲାଏ କରିବେ ତାହେଲେ ତମମାନେ ଟୋଲ ଫ୍ରି ନମ୍ବରରେ କଲ୍ କରିକି କଣ୍ଟାକ୍ଟ କରିପାରିବ। ଠିକ ଅଛି, ତାପରେ ତମମାନଙ୍କର ରହିଲା କଣ ନା କେତେ କଣ ଭ୍ୟାକେନ୍ସି ବାହାରିଛି, କୋଉ କୋଉ ଲେବୁଲର ବାହାରିଛି। ଓକେ, ତ ଏଟା ହଉଛି ଯେହେତୁ ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ବାହାରିଛି, ଏଟା ବାହାରିଛି କୋଉ କୋଉ ଲେବୁଲର ବାହାରିଛି ନା ଗ୍ରୁପ ବି ପୋଷ୍ଟ ବାହାରିଛି ଆଉ ଗ୍ରୁପ ସି ପୋଷ୍ଟ ବାହାରିଛି। ବୁଝିପାରିଲ, ଗ୍ରୁପ ବି ପୋଷ୍ଟ ବାହାରିଛି, ଗ୍ରୁପ ସି ପୋଷ୍ଟ ବାହାରିଛି। ଓକେ, ତ ଏଟା ହଉଛି ମିନିଷ୍ଟ୍ରିଆଲ ଡିପାର୍ଟମେଣ୍ଟ ତରଫରୁ ଅର୍ଗାନାଇଜ ହେଇଛି। ତ ଏଥିରେ କେତେ କଣ ପୋଷ୍ଟ ବାହାରିଛି ନା ପୋଷ୍ଟ ବାହାରିଛି ତମମାନଙ୍କର ଦେଖ ଲେଖା ହେଇଛି ପୋଷ୍ଟ କେତେ ବାହାରିଛି ତମମାନଙ୍କୁ ମୁଁ ଦେଖେଇ ଦଉଛି, ତାପରେ ତମ ସାଙ୍ଗ ଅଲଗା କଣ କଥା ହବ। ଠିକ ଅଛି, ପୋଷ୍ଟ ଏଇଠି ତମମାନେ ଦେଖିପାରୁଥିବ, ଏଇଠି ଦେଖ ଲେଖା ହେଇଛି ଭ୍ୟାକେନ୍ସି ଆଣ୍ଡ ରିଜର୍ଭେସନ। ଓକେ, ଭ୍ୟାକେନ୍ସି ବାହାରିଛି 12,256 ପୋଷ୍ଟ। ଓକେ, 12,256 ପୋଷ୍ଟ। ଓକେ, ତାପରେ ତମମାନଙ୍କର ରିଜର୍ଭେସନ ବି ଅଛି, ତାପରେ ମୁଁ ଦେଖେଇଦେବି ଅଲଗା କଣ। ପ୍ରଥମେ ଜାଣିଦବା କୋଉ କୋଉ ଲେବୁଲ ଗ୍ରୁପ ସି ଗ୍ରୁପ ବି ର ଯୋଉ ପୋଷ୍ଟ ବାହାରିଛି ଏଥିରେ ସାଲାରୀ କଣ ରହୁଛି, କେମିତି କଣ ପ୍ରୋସିଜର। ଓକେ, ତ ଏଟା ହଉଛି ତମମାନଙ୍କର କୋଉଟା ଆସିଷ୍ଟାଣ୍ଟ ଅଡିଟ ଅଫିସର। ଓକେ, ସେଣ୍ଟ୍ରାଲ କାଡର ରହୁଛି ଆସିଷ୍ଟାଣ୍ଟ ଆସିଷ୍ଟାଣ୍ଟ ଅଡିଟ ଅଫିସର ର ପୋଷ୍ଟ। ଓକେ, ତ ଏଥିରେ ତମମାନଙ୍କର ମିନିଷ୍ଟ୍ରିଆଲ ରହୁଛି ଅଫିସର ହିସାବରେ ତମମାନେ କାମ କରିପାରିବ, ଆକାଉଣ୍ଟାଣ୍ଟ ଡିପାର୍ଟମେଣ୍ଟରେ କାମ କରିପାରିବ, କମ୍ପ୍ୟୁଟର୍ସ କାମ କରିପାରିବ, ଅଡିଟର କାମ କରିପାରିବ ଜେନେରାଲ ଇଣ୍ଡିଆରେ। ଠିକ ଅଛି, ଆଉ ତାପରେ ହଉଛି କ୍ଲାସିଫାଇଂ ପୋଷ୍ଟ ରହୁଛି, ଗ୍ରୁପ ବି ର ପୋଷ୍ଟ ରହୁଛି ଏଥିରେ। ଠିକ ଅଛି, ଗ୍ରୁପ ବି ର ପୋଷ୍ଟ ରହୁଛି, ଏଜ ରହୁଛି ଏଥିରେ କେତେ ନା 18 ରୁ 30। ଓକେ, କୋଉଥିରେ 18 ରୁ 30 ନଉଛି, ଆସିଷ୍ଟାଣ୍ଟ ଅଡିଟ ଅଫିସର ସବୁଥିରେ ଗ୍ରାଜୁଏସନ ଦରକାର। ଠିକ ଅଛି, ଆସିଷ୍ଟାଣ୍ଟ ଅଡିଟ ରେ ନଉଛି କଣ 18 ରୁ 30 ବର୍ଷ। ଏଥିରେ ଦେଖ ଏଇ ଯୋଉ ସବୁ ପୋଷ୍ଟ କହିବି ଏଥିରେ ତମମାନଙ୍କର ଲେବୁଲ 8 ର ପୋଷ୍ଟ ମାନେ ପେ ଆସିବ, ଲେବୁଲ 8 ର ପେ ଆସିବ, ପେ ଲେବୁଲ ଟା ସାଲାରୀ ରହିବ 47,600 ଷ୍ଟାର୍ଟିଂ ରହିବ ତମମାନଙ୍କର, ବଢିବ ଟୋଟାଲ ହାଇଏଷ୍ଟ ଲେବୁଲ ହବ 1,51,000 ପର୍ଯ୍ୟନ୍ତ ବଢିବ। ଓକେ, 1,51,100 ପର୍ଯ୍ୟନ୍ତ ବଢିବ। ଠିକ ଅଛି, ଦେଖ ତାପରେ ଗୋଟେ ଗଲା ତମର ଭ୍ୟାକେନ୍ସି, ଆଉ ଗୋଟେ ବାହାରିଛି କଣ ଆସିଷ୍ଟାଣ୍ଟ ଅଡିଟ ଅଫିସରରେ ବାହାରିଛି ତମମାନଙ୍କର କଣ ଆକାଉଣ୍ଟାଣ୍ଟ ରେ ବାହାରିଛି CAG ର ଫର୍ମ। ଠିକ ଅଛି, ଏଟା ହଉଛି ଗ୍ରୁପ ବି ର ପୋଷ୍ଟ ବାହାରିଛି,
ଓକେ, ଏଟା ବି ନଉଛି 18 ରୁ 30 ବର୍ଷ ନଉଛି। ଠିକ ଅଛି, ସେଇ ଆସିଷ୍ଟାଣ୍ଟ ଷ୍ଟାଫ ଅଫିସର ସେଟା ବି ବାହାରିଛି। ଏଥିରେ ଆସିଷ୍ଟାଣ୍ଟ ଅଫିସର ଯଦି ବାହାରିଛି ଏଟା 18 ରୁ 30 ବର୍ଷ ନଉଛି। ଓକେ, ମିନିମମ୍ 18 ହେଇଥିବା ଦରକାର, ମ୍ୟାକ୍ସିମମ୍ 30 ହେଇଥିବା ଦରକାର, ଗ୍ରାଜୁଏସନ କରିଥିବା ଦରକାର। ଠିକ ଅଛି, ତାପରେ ତମମାନଙ୍କର କଣ ନା ଦେଖ, ଗ୍ରାଜୁଏସନ କିଛି ପିଲା ଭାବୁଥିବେ ଗ୍ରାଜୁଏସନ କୋଉଥିରେ କୋଉ ଷ୍ଟ୍ରିମ ରେ କରିଥିବା ଦରକାର। ଗ୍ରାଜୁଏସନ ଏନି ଷ୍ଟ୍ରିମ ରେ କରିଥିବା ଦରକାର, ଆର୍ଟସ, କମର୍ସ, ସାଇନ୍ସ ଯୋଉଥିରେ କରିଥିଲେ ଚଳିବ ତମମାନଙ୍କର। ଠିକ ଅଛି, ତାପରେ ତମମାନଙ୍କର କଣ ଅଛି ନା ପେ ଲେବୁଲ କେତେ, ପେ ଲେବୁଲ ଦେଖ ଏଠି ଗଲା 47,000 କେତେ କହିଥିଲି ତମମାନଙ୍କୁ, ସେଟା ଗଲା ତମର କଣ ଗ୍ରୁପ ବି ଗ୍ରୁପ ସି ର ପୋଷ୍ଟ। ଠିକ ଅଛି, ଗ୍ରୁପ ବି ର ପୋଷ୍ଟ ଗଲା, ଗ୍ରୁପ ଏବେ ବାହାରିବା କଣ ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ସର୍ଭିସ ଯୋଉ ରହିଲେ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ରହିଲେ, ସେଟା ସେଣ୍ଟ୍ରାଲ ସର୍ଭିସ ରହିବ, ସେଟା ସେମାନଙ୍କର ଗ୍ରୁପ ବି ର ପୋଷ୍ଟ ବାହାରିବ, 20 ରୁ 30 ବର୍ଷ ନଉଛି। ଓକେ, ଏଥିରେ ପେ ଲେବୁଲ ହଉଛି 44,900 ରୁ 1,42,000 ପର୍ଯ୍ୟନ୍ତ ନଉଛି। ଓକେ, ତ ସେଇ ହିସାବରେ ତମମାନେ ଦେଖିବ। ତାପରେ ଆସି ତମମାନଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋରେ, ଠିକ ଅଛି, ବହୁତ ପ୍ରକାର ଏଥିରେ ଜବ୍ ବାହାରିଛି, ବହୁତ ପ୍ରକାର ଏଇ ସିଜିଏଲ କୁ କଣ୍ଡକ୍ଟ କରି ତମମାନେ ବହୁତ ପ୍ରକାର ଜବ୍, ଡ୍ରିମ୍ ଜବ୍ ବି କରିପାରିବ, ଯୋଉଥିରେ କି ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ଯାହାକୁ ଆଇବି ବୋଲି କୁହାଯାଏ। ଠିକ ଅଛି, ତ ଏଥିରେ ବାହାରିଛି ଇଣ୍ଟେଲିଜେନ୍ସ ବ୍ୟୁରୋରେ ବାହାରିଛି ଗ୍ରୁପ ବି ର ପୋଷ୍ଟ 18 ରୁ 30 ବର୍ଷ ନଉଛି। ତାପରେ ମିନିଷ୍ଟ୍ରି ଅଫ ରେଲୱେ ଯୋଉଟା ବାହାରିଛି, ରେଲୱେ ପୋଷ୍ଟ ବାହାରିଛି, ଗ୍ରୁପ ବି ର ପୋଷ୍ଟ ବାହାରିଛି, 20 ରୁ 30 ବର୍ଷ ନଉଛି। ତାପରେ ହଉଛି ଇଣ୍ଟରନାଲ ଆଫେୟାର୍ସ ର ବାହାରିଛି, ଗ୍ରୁପ ବି ର ପୋଷ୍ଟ 20 ରୁ 30 ବର୍ଷ ନଉଛି। ଏଏଫଏଚ ର ପୋଷ୍ଟ ବାହାରିଛି, ଗ୍ରୁପ ବି ର ପୋଷ୍ଟ 20 ରୁ 30 ବର୍ଷ ନଉଛି। ତାପରେ ତମମାନଙ୍କର କଣ ବାହାରିଛି ନା ଇଲେକ୍ଟ୍ରୋନିକ ଆଣ୍ଡ ଇନଫରମେସନ ଟେକ୍ନୋଲୋଜି ଉପରେ ଗ୍ରୁପ ବି ର ପୋଷ୍ଟ ବାହାରିଛି, 18 ରୁ 30 ବର୍ଷ ନଉଛି। ତାପରେ ତମର କଣ ବାହାରିଛି ଅଦର ମିନିଷ୍ଟ୍ରିଆଲ ଡିପାର୍ଟମେଣ୍ଟ ତରଫରୁ ବାହାରିଛି, ଗ୍ରୁପ ବି ର ପୋଷ୍ଟ 18 ରୁ 30 ବର୍ଷ ନଉଛି। ସାଲେରୀ ସବୁଥିରେ ସେମ୍, କହିଦେବ ସାଲେରୀ ସବୁଥିରେ ସେମ୍ ଅଛି, ଖାଲି ଗ୍ରୁପ ଆଉ ଗ୍ରୁପ ବି ଆଉ ଗ୍ରୁପ ସି ସବୁ ଦେଖିକି ତମମାନଙ୍କର ପୋଷ୍ଟ ଦେଖିକି ସେଇ ହିସାବରେ ସାଲେରୀ ଦିଆଯିବ। ଠିକ ଅଛି, ତାପରେ ସେଣ୍ଟ୍ରାଲ କିନ୍ତୁ ଏତିକି ଜାଣିଥିବ ସବୁଥିରେ 50,000 ତଳକୁ ସାଲେରୀ ନାହିଁ, ସବୁଥିରେ 50,000 ଉପରେ ସାଲେରୀ। ଠିକ ଅଛି, ବଢି ବଢି ଲକ୍ଷ ପର୍ଯ୍ୟନ୍ତ, ଲକ୍ଷ 1.5 ଲକ୍ଷ ପର୍ଯ୍ୟନ୍ତ ଯିବ। ଠିକ ଅଛି, ତାପରେ ଆସୁଛି ସେଣ୍ଟ୍ରାଲ ବୋର୍ଡ ଅଫ ଡାଇରେକ୍ଟ ଟ୍ୟାକ୍ସ ର ବାହାରିଛି, ସିବିଡିଟି ଯୋଉଟା କୁହାଯାଏ, ସେଟା ହଉଛି ଗ୍ରୁପ ବି ର ପୋଷ୍ଟ ବାହାରିଛି, ସବୁ ଗ୍ରୁପ ବି ର ପୋଷ୍ଟ ବାହାରିଛି, 18 ରୁ 30 ବର୍ଷ ନଉଛି। ତାପରେ ସେଣ୍ଟ୍ରାଲ ବୋର୍ଡ ଇଣ୍ଡିଆନ ଇଣ୍ଡାଇରେକ୍ଟ ଟ୍ୟାକ୍ସ କଷ୍ଟମର୍ସ ବାହାରିଛି, ସିବିଆଇସି ର ପୋଷ୍ଟ, ଏଟା ହଉଛି ଗ୍ରୁପ ବି ର ପୋଷ୍ଟ, 18 ରୁ 30 ବର୍ଷ ନଉଛି। ଓକେ, ତ ଏଟା ଗଲା ପୋଷ୍ଟ ଦେଖିଲେ। ତାପରେ ଆସ ତମର କଣ ଇନ୍ସପେକ୍ଟର 10 ନମ୍ବର ଜବ୍ ହଉଛି କଣ, 10 ନମ୍ବରରେ ବାହାରିଛି କଣ, ଏଟା ବାହାରିଛି ଦେଖ, ଅଫିସର ଇନ୍ସପେକ୍ଟର ପ୍ରିଭେଣ୍ଟ ଅଫିସର ବାହାରିଛି, ସେଇ ସେମ୍ ବାହାରିଛି, ସବୁ ସେମ୍ ନଉଛି, ଗ୍ରୁପ ବି ର ପୋଷ୍ଟ, ଏଟା ହଉଛି 18 ରୁ 30। ଠିକ ଅଛି, ତାପରେ ହଉଛି ତମର ଆସିଷ୍ଟାଣ୍ଟ ଇନଫରମେଣ୍ଟ ଅଫିସର, ଇନଫରମେଣ୍ଟ ଅଫିସର ଯୋଉଟା ବାହାରିଛି, ସେଥିରେ ବାହାରିଛି ଇଡି ର ପୋଷ୍ଟ ବାହାରିଛି, ଗ୍ରୁପ ବି ର ପୋଷ୍ଟ 18 ରୁ 30 ବର୍ଷ ନଉଛି। ସବ ଇନ୍ସପେକ୍ଟର ବାହାରିଛି, ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେଟର, ସିବିଆଇ ଯୋଉଟା ବାହାରିଛି, ସେଟା ବାହାରିଛି କଣ, ଗ୍ରୁପ ବି ର ପୋଷ୍ଟ, ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ, ସିବିଆଇ ର ପୋଷ୍ଟ, ଏସଆଇ। ଠିକ ଅଛି, ତାପରେ ହଉଛି 20 ରୁ 30 ବର୍ଷ ନଉଛି, ଗ୍ରୁପ ବି ର ପୋଷ୍ଟ। ଇନ୍ସପେକ୍ଟର ପୋଷ୍ଟ ବାହାରିଛି, ଏଟା ହଉଛି କମ୍ୟୁନିକେସନ ପାଇଁ ବାହାରିଛି, ଇନ୍ସପେକ୍ଟର ପୋଷ୍ଟ, ଗ୍ରୁପ ବି ର ବାହାରିଛି, 18 ରୁ 30 ବର୍ଷ ନଉଛି। ଇନ୍ସପେକ୍ଟର ଗୋଟେ ଆଉ ଗୋଟେ ପୋଷ୍ଟ ବାହାରିଛି, ସେଣ୍ଟ୍ରାଲ ବ୍ୟୁରୋ ଅଫ ନାର୍କୋଟିକ୍ସ, ମିନିଷ୍ଟରୀ ଅଫ ଫାଇନାନ୍ସ ରେ ବାହାରିଛି, ନାର୍କୋଟିକ୍ସ ରେ ବାହାରିଛି ତମମାନଙ୍କର ଇନ୍ସପେକ୍ଟର ପୋଷ୍ଟ, ଗ୍ରୁପ ବି ର ପୋଷ୍ଟ, ଏଟା ବି ନେଉଛି 18 ରୁ 30 ବର୍ଷ ନଉଛି। ଠିକ ଅଛି, ତ ଏଟା ହଉଛି ତମମାନଙ୍କର ସେଇ ଲେବୁଲ ସାଲେରୀ ଆସିବ, 50,000 ଷ୍ଟାର୍ଟିଂ ପଡିବ, 1.5 ଲକ୍ଷ ପର୍ଯ୍ୟନ୍ତ ଯିବ। ଠିକ ଅଛି, ତାପରେ ତମର ପେ ଲେବୁଲ 6 ରେ କୋଉମାନେ ପାଇବେ, 35,000 ଷ୍ଟାର୍ଟିଂ ରେ କୋଉମାନେ ପାଇବେ, ଯୋଉମାନେ ପକେଇବେ ସେମାନଙ୍କ ଭିତରୁ କୋଉ କୋଉ ପୋଷ୍ଟ ଏମିତି ବି ଅଛି ଯୋଉମାନେ 35,000 ଷ୍ଟାର୍ଟିଂ ପାଇବେ, ବଢି ବଢି 1,11,000 ପର୍ଯ୍ୟନ୍ତ ଯିବ। ଠିକ ଅଛି, ଷ୍ଟାର୍ଟିଂ ରେ ତାଙ୍କର 35,000-40,000 ପାଇବେ, ସେଟା ପାଇବେ। ଆସିଷ୍ଟାଣ୍ଟ ସେକ୍ଟର ପୋଷ୍ଟ ବାହାରିବ ମିନିଷ୍ଟର ଡିପାର୍ଟମେଣ୍ଟ ମାନେ ତରଫରୁ, ଗ୍ରୁପ ବି ର ପୋଷ୍ଟ 18 ରୁ 30 ବର୍ଷ। ଏକ୍ଜିକ୍ୟୁଟିଭ ର ସେଣ୍ଟ୍ରାଲ ବୋର୍ଡ ଅଫ ଇନଡାଇରେକ୍ଟ ଟ୍ୟାକ୍ସ ଗ୍ରୁପ ର ବାହାରିବ କଣ, ବି ପୋଷ୍ଟ, 18 ରୁ 30 ବର୍ଷ। ରିସର୍ଚ୍ଚ ଆସିଷ୍ଟାଣ୍ଟ ରେ ବାହାରିବ, ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ତରଫରୁ ବାହାରିଛି, ଗ୍ରୁପ ବି ର ପୋଷ୍ଟ, 18 ରୁ 30 ବର୍ଷ ଅଛି। ଡିଭିଜନାଲ ଆକାଉଣ୍ଟାଣ୍ଟ ର ବାହାରିଛି, ଅଫିସର୍ସ ଅଣ୍ଡର ସିଏଜି ର ପୋଷ୍ଟ, ଗ୍ରୁପ ବି ର ପୋଷ୍ଟ, 18 ରୁ 30 ବର୍ଷ ନଉଛି। ସବ ଇନ୍ସପେକ୍ଟର ବାହାରିଛି, ଏନଆଇଏ ପୋଷ୍ଟ ବାହାରିଛି, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତରଫରୁ ବାହାରିଛି, ଗ୍ରୁପ ବି ର ପୋଷ୍ଟ, 18 ରୁ 30 ବର୍ଷ। ଦେଖ ଏଥିରେ ବହୁତ ପ୍ରକାର ଜବ ବାହାରିଛି, ତମକୁ କହି ଚାଲିଛି ହେଲା, ତ ସେଇ ହିସାବରେ ସବସ୍କ୍ରାଇବ କରିଦବା। ଦେଖ ଆଉ ଗୋଟେ ବାହାରିଛି ସବ ଇନ୍ସପେକ୍ଟର ଜୁନିୟର ଇଣ୍ଟେଲିଜେନ୍ସ ଅଫିସର ବାହାରିଛି, ନାର୍କୋଟିକ୍ ସେଣ୍ଟ୍ରାଲ ବ୍ୟୁରୋ ଏମଏଚଏ ଯୋଉଟା ଗ୍ରୁପ ପୋଷ୍ଟ ବି ର ବାହାରିଛି, 18 ରୁ 30 ବର୍ଷ ନଉଛି। ଜୁନିୟର ଷ୍ଟାଟିକାଲ ଅଫିସର ବାହାରିଛି, ସେଟା ହଉଛି ଗ୍ରୁପ ବି ର ପୋଷ୍ଟ, ହଉଛି ଗ୍ରୁପ ବି ର ପୋଷ୍ଟ ଯୋଉଟା ବାହାରିଛି, ସେଟା 18 ରୁ 32 ବର୍ଷ ନଉଛି। ଠିକ ଅଛି, ଏଇ ଗୋଟେ ଜୁନିୟର ଯୋଉଠି ଜୁନିୟର ଯୋଉଟା ଲେଖା ହେଇଛି କଣ, ପ୍ରୋଗ୍ରାମେବୁଲ ଇମ୍ପ୍ଲିମେଣ୍ଟେସନ ଲେଖା ହେଇଛି, ଗ୍ରୁପ ବି ର ପୋଷ୍ଟ, ସେଟା ହଉଛି 18 ରୁ 32 ନଉଛି। ତାପରେ ଆସୁଛି ଷ୍ଟାଟିଷ୍ଟିକ ଇନଭେଷ୍ଟିଗେଟର ଗ୍ରେଡ ଡବଲ ଆଇ ର ବାହାରିଛି, ହୋମ ଆଫେୟାର୍ସ ର ବାହାରିଛି, ଗ୍ରୁପ ବି ର ପୋଷ୍ଟ 18 ରୁ 30 ବର୍ଷ ନଉଛି।
ଅଫିସ୍ ସୁପରିଟେଣ୍ଡେଣ୍ଟ ଯୋଉଟା ବାହାରିଛି ସିବିଡିଟି ଯୋଉଟା ବାହାରିଛି ସେଟା ହଉଛି ଗ୍ରୁପ ବି ର ପୋଷ୍ଟ, ଏଟା 30% ହଉଛି। ସେକ୍ସନ ହେଡ୍ ଡିରେକ୍ଟର ଜେନେରାଲ ଫରେନ୍ ଟ୍ରେଡ୍ ର ବାହାରିଛି, ଏଟା ହଉଛି ଗ୍ରୁପ ବି ର ପୋଷ୍ଟ 30% ହଉଛି। ପେ ଲେବୁଲ 29,000 ଯୋଉଟା ଅଛି। ପେ ଲେବୁଲ 5 ର ବାହାରିଛି ଅଡିଟର ଅଫିସର ସିଏଜି ବାହାରିଛି, ଆଉ ଗୋଟେ ଅଡିଟର ଅଫିସର ସିଜିଡିଏ ର ବାହାରିଛି। ଗ୍ରୁପ ସି ର ଏଇ ଦିଟା ପୋଷ୍ଟ ବାହାରିଛି, 18-27 ବର୍ଷ ନଉଛି। ଠିକ ଅଛି। ଆହୁରି ବି ପୋଷ୍ଟ ଅଛି, ତମମାନଙ୍କର ଚାହିଁବ ଯଦି ଦେଖିପାରିବ। ମୁଁ ତମମାନଙ୍କୁ ଏତେ ଗୁଡା କହିପାରିବିନି କାରଣ ଏସବୁ ଗ୍ରୁପ ସି ର ପୋଷ୍ଟ, ଗ୍ରୁପ ବି ର କହିଦେଲି ଆଉ ଇଏ ସବୁ ରହିଲା ଗ୍ରୁପ ସି ର ପୋଷ୍ଟ। ଓକେ, ସେଇ ହିସାବରେ ତମମାନେ ଟେଲିଗ୍ରାମ ଫାଇଲରେ ଦେଇଦେବି, ଯୋଉମାନେ ଜଏନ୍ ହେଇନ ସେ ଜଏନ୍ ହେଇଯିବ। କାହିଁକିନା ଯଦି ଜଏନ୍ ହେବା ପାଇଁ ଚାହୁଁଛ ତମେ ଟୋଟାଲ ଚ୍ୟାନେଲକୁ ଯିବ, ଭିତରେ ଦେଖିବ ଡିସ୍କ୍ରିପସନରେ ଥିବ, ନହେଲେ ନାହିଁ ତମମାନଙ୍କର କୋଉଥିରେ ଚ୍ୟାନେଲରେ ହିଁ ଥିବ, ତମେ ଚେକ୍ କରିପାରିବ। ଠିକ ଅଛି। ତାପରେ ତମମାନଙ୍କର କଣ କଣ ଅଛି, ଅଲଗା କଣ ଅଛି ଦେଖ। ଏଥିରେ ତମମାନଙ୍କ ଭେକେନ୍ସି ମୁଁ କହିଦେଇଛି 12,256 ପୋଷ୍ଟ ବାହାରିଛି। ସେଇ ହିସାବରେ ତମମାନେ କ୍ୱାଲିଫିକେସନ ଥିବା ଦରକାର। ତମମାନ ନଥିଲେ ତମମାନେ ଆପ୍ଲାଏ କରି ନପାର। ଠିକ ଅଛି, କିମ୍ବା ତମର ଆପ୍ଲିକେସନ ରିଜେକ୍ଟ ହେଇଯାଇପାରେ। ଠିକ ଅଛି। ଆଉ ଗୋଟେ କଥା, ଏଥିରେ ଦେଖ ତମମାନଙ୍କୁ କହିଛି, ଏଥିରେ ତମମାନେ ଯୋଉମାନେ ଆପ୍ଲାଏ କରିବେ ଇଣ୍ଡିଆନ ହେଇଥିବା ଦରକାର। ଓକେ, ତାପରେ ତମମାନଙ୍କର ଦେଖ ଲେଖା ହେଇଛି ଏଠି ଇକ୍ୱାର କଣ କଣ ଅଛି। ଏଜ ଲିମିଟ ଦେଖ 18-27 ନେଇଛି ସବୁଥିରେ। ଗୋଟେ ଗୋଟେ ପୋଷ୍ଟ ଏମିତି ଅଛି 18-27 ନେଇଛି। କିଛି ପୋଷ୍ଟ ଗ୍ରୁପ ବି ର ପୁଣି କିଛି ପୋଷ୍ଟ ଅଛି ଇନଭେଷ୍ଟିଗେସନ ଉପରେ ଅଛି। ସିବିଆଇ, ଆଇବି ଆଉ ସିଆଇଡି ସବୁ ଅଛି, ସେଥିରେ ନେଇଛି 20-30 ବର୍ଷ ନେଇଛି। ଆଉ ଗୋଟେ ଅଛି ଏଜ ଲିମିଟ 18-30 ବର୍ଷ ନେଇଛି। ଠିକ ଅଛି। ତାପରେ ତମମାନଙ୍କର ଆଉ କଣ ନେଇଛି, ଏଥିରେ ରିଲାକ୍ସେସନ କେତେ ଅଛି ତମମାନେ ଦେଇଛ। ରିଲାକ୍ସେସନ ବହୁତ ଭଲ ଅଛି। SC ST 5 ବର୍ଷ ନେଉଛି, OBC 3 ବର୍ଷ ନେଉଛି, PWD 10 ବର୍ଷ ନେଉଛି, PWD OBC ରେ ଅଛି 13 ବର୍ଷ ନେଉଛି, PWD SC ଅଛି, SC ST 15 ବର୍ଷ ନେଉଛି, ଏକ୍ସ ସର୍ଭିସ ମାନଙ୍କର 3 ବର୍ଷ ନେଉଛି। ଠିକ ଅଛି। ତାପରେ ଯୋଉମାନେ ଅଦରୱାଇଜ କ୍ୟାଟାଗୋରୀ ସେମାନେ 3 ବର୍ଷ ନେଉଛି, ଆଉ ଯୋଉମାନେ ଡିଜେବିଲିଟି ରହିଲେ ପର୍ସନାଲ ଡିଜେବିଲିଟି 8 ବର୍ଷ ନେଉଛି। ଠିକ ଅଛି। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉମାନେ ଏମ୍ପ୍ଲୟ ଥିବେ ସେମାନଙ୍କର ରହୁଛି 40 ବର୍ଷ ପର୍ଯ୍ୟନ୍ତ, ସେମାନେ SC ST ଥିଲେ 45 ବର୍ଷ ପର୍ଯ୍ୟନ୍ତ। ଠିକ ଅଛି। ଏଥିରେ ସମ୍ଭବତଃ ଭ୍ୟାକେନ୍ସି କହିଦେଲି, ଆଉ ତମର ଏଜ ଲିମିଟ କହିଦେଲି। ତମମାନଙ୍କର ଫିଜିକାଲ ଯଦି ହେଇପାରେ ମୁଁ ଦେଖଉଛି ତମମାନଙ୍କର ଆଉ କଣ ରହିଛି। ଠିକ ଅଛି। ଦେଖ ଯୋଉମାନେ ବି କ୍ୱାଲିଫିକେସନ ହିସାବରେ ତମମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କଷ୍ଟ ମ୍ୟାନେଜମେଣ୍ଟ ଆକାଉଣ୍ଟ, ତାପରେ କିମ୍ବା କମ୍ପାନୀ ସେକ୍ଟର ମିନିଷ୍ଟରୀ କମର୍ସ ମାଷ୍ଟର୍ସ କରିଛ, କିମ୍ବା ବିଜନେସ ଷ୍ଟଡିଜ ମାଷ୍ଟର ବିଜନେସ କରିଛ, ଯଦି ସେଟା ନ କରିକି ମାଷ୍ଟର ଇନ ବିଜନେସ ଇକୋନୋମିକ୍ସ ଉପରେ କରିଛ, ତାହେଲେ ତମମାନେ ପକେଇ ପାରିବ ଏଇ ଫର୍ମ ଟି। ଠିକ ଅଛି। କାହିଁକିନା ଏଥିରେ ବି ଅଛି ରୁଲ ଅଛି, ଦିଆଯାଇଛି ଏଥିରେ। ଠିକ ଅଛି। ଦେଖ ଏ ଲେଖା ହେଇଛି ଜୁନିୟର ଷ୍ଟାଟିକାଲ ଅଫିସର ଯୋଉମାନେ ରହିଲେ ସେମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଆଉ ଏନି ସବଜେକ୍ଟ ରିକଗ୍ନାଇଜେବଲ ସେମାନଙ୍କର 60% ମାର୍କ ଥିବା ଦରକାର ମ୍ୟାଥମେଟିକ୍ସରେ। ଠିକ ଅଛି। ଆଉ ଯୋଉମାନେ 12th ଷ୍ଟାଣ୍ଡାର୍ଡରେ ପକଉଛ ସେମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଠିକ ଅଛି। ବ୍ୟାଚଲର ଡିଗ୍ରୀ କରିଥିଲେ ତମମାନେ ପକେଇ ପାରିବ। ବ୍ୟାଚଲର ଡିଗ୍ରୀ ଯୋଉ ବାଟେ ହଉଛି କୌଣସି ଏଥିରେ କରିଥିବା ଦରକାର। ଠିକ ଅଛି। +2 ଲେଭେଲ ବି ତମେ ଦେଖିବ ପକେଇ ପାରିବ। ତାପରେ ଷ୍ଟାଟିକାଲ ଇନଭେଷ୍ଟିଗେସନ ଯୋଉମାନେ ରହିଲେ ଇନଭେଷ୍ଟିଗେଟର ଗ୍ରେଡ ଡବଲ ରେ ଯୋଉମାନେ ରହିଛନ୍ତି ଗ୍ରୁପ ବି ର ପୋଷ୍ଟ, 18-30 ବର୍ଷ ନଉଥିଲା, ସେଟା ହଉଛି ବ୍ୟାଚଲର ଡିଗ୍ରୀ କରିଥିଲେ ତମମାନେ ଆପ୍ଲାଏ କରିପାରିବ। ବ୍ୟାଚଲର ଡିଗ୍ରୀ ଓନଲି। ଠିକ ଅଛି। ଆଉ ତମମାନଙ୍କର କମ୍ପ୍ୟୁଟର ଯଦି କମ୍ପ୍ୟୁଟର ଇଞ୍ଜିନିୟରିଂ କରିଛ କିମ୍ବା କମ୍ପ୍ୟୁଟର ଟେକ୍ନୋଲୋଜି କରିଛ, ତାହେଲେ ତମମାନେ ଆପ୍ଲାଏ କରିପାରିବ। ଠିକ ଅଛି। ଦେଖ ଏଠି ଲେଖା ହେଇଛି ଅଲ ଅଦର ପୋଷ୍ଟ, ଯୋଉ ଅଲଗା ପୋଷ୍ଟ ସବୁ ରହିଲା ସେଥିରେ ତମମାନଙ୍କର ବ୍ୟାଚଲର ଡିଗ୍ରୀ ମାଗୁଛି। ଠିକ ଅଛି। ଆଉ ରହୁଛି ଇକ୍ୱିଭାଲେଣ୍ଟ, ଯଦି ତମମାନେ ଅଲଗା କିଛି କରିଛ, ଯେମିତି କି ଗ୍ରାଜୁଏଟ ଲେବୁଲର କିଛି କରିଛ, ତାହେଲେ ତମମାନେ ପକେଇ ପାରିବ। ଠିକ ଅଛି। ଏଥିରେ ଦେଖ ତମମାନଙ୍କର ମାଗୁଛି ଆପ୍ଲିକେସନ ଫି ହଉଛି ତମମାନଙ୍କର 100 ଟଙ୍କା ପଡିବ। ଫିଜିକାଲ ନାହିଁ ମନେ ରଖିଥିବ। ଠିକ ଅଛି। ଆପ୍ଲିକେସନ ଫି ତମମାନଙ୍କର 100 ଟଙ୍କା ପଡିବ ସମସ୍ତଙ୍କର। ଦେଖ ଯୋଉମାନେ ବି ପକେଇଛ SSC CGL ପକେଇବ ବୋଲି ଭାବୁଛ, SSC ର CGL ପକେଇବ ବୋଲି ଭାବୁଛ, ତ ସେମାନଙ୍କର କଣ କଣ ଅଛି ଏକ୍ସାମ ପାଟର୍ନ ସବୁ ମୁଁ କହିଦଉଛି। ଠିକ ଅଛି। ଦେଖ ପ୍ରଥମେ ଟାଏ 1 ରେ ଦିଟା ଏକ୍ସାମ, ଟାଏ 1 ହବ। ଦେଖ ଟାଏ 1 ହବ, ଆଉ ଗୋଟେ ହବ ତମମାନଙ୍କର ଟାଏ 2 ହବ। ଠିକ ଅଛି। ତମେ ସେଇ ହିସାବରେ ପକେଇବ। ସବଜେକ୍ଟ ଦେଖ ତମମାନଙ୍କର ଦେଇଛି, ଯାହା ଯାହା ପଢିବ କୌଣସି ସବଜେକ୍ଟ ନେଇ ସେଟା ମୁଁ କହିଦଉଛି। ଦେଖ ପ୍ରଥମେ ଲେଖା ହେଇଛି ତମମାନଙ୍କର ଇଣ୍ଟେଲିଜେନ୍ସ, ଜେନେରାଲ ଇଣ୍ଟେଲିଜେନ୍ସ ମାନେ ଉପରେ କ୍ୱେଶ୍ଚନ ପଡିବ। କ୍ୱେଶ୍ଚନ 25ଟା କ୍ୱେଶ୍ଚନ 50 ମାର୍କ ଆସିବ। ଜେନେରାଲ ଆୱାରନେସ ଉପରେ 25ଟା କ୍ୱେଶ୍ଚନ 50 ମାର୍କ, କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ ଉପରେ 25ଟା କ୍ୱେଶ୍ଚନ 50 ମାର୍କ, ଇଂଲିଶ କମ୍ପାରିଜନ ଉପରେ 25ଟା କ୍ୱେଶ୍ଚନ 50 ମାର୍କ।
ठीक अच्छे एटा रोचे 15 मिनिट भितर इच सब्जेक्ट 15 मिनिट भितर टोटाल टाइम घंटे 20 मिनिट तुम से हिसाब से तुम कौन एग्जाम दब ठीक अच्छे ए तुम हिंदी इंग्लिश दीटा टाइप रही तुम चाहिए चेक कर हिंदी इंग्लिश दीटा एग्जाम दे पार तुम कोटा तुम सुविधा हम लांगुएज सिलेक्ट कर दब ठीक अच्छे तुम नेगेटिव मार्किंग अच्छी ओके एटा हूँ 0.25 गोटे भूल करनी 0.25 कटो तुम सीबीटी जोड़ा टायर डबल वन तुम एग्जाम हम टायर टू जो एग्जाम हम से तुम कौन कौन नौ देख लिखाई मैथमेटिक्स नब एबिलिटी 30टा क्वेश्चन 130टा क्वेश्चन आउ जनरल रिसर्च रीजनिंग 30टा क्वेश्चन टोटाल 60टा क्वेश्चन टोटाल 180 मार्क ठीक अच्छे 180 मार्क रू तुमको टाइम मिल के 30 मिनिट मिल 30 मिनिट भितर घंटे 20 मिनिट ता भर तुम क्लीयर कर नेगेटिव मार्किंग अच्छी ठीक अच्छे नेगेटिव मार्किंग अच्छी तुम से हिसाब से अप्लाई करके चेक कर सबुथ अलग अलग सब देती एत बड़ वीडियो तुम कहवाई से तुमको कहीदे जदि जो मैंने जॉइन है टेलीग्राम जॉइन हो पीडीएफ से दे दी ठीक अच्छे अदरवाइज किसी अलग किसी ना देख जो मानक भी एग्जाम दबा सीजीएल तरफ से जदि यही पोस्ट अप्लाई कर पोस्ट देख तुम क्वालिफाई पर तुम फिजिकल हम ठीक अच्छे फिजिकल टेस्ट मेडिकल टेस्ट फिजिकल स्टैंडर्ड टेस्ट एफिशिएंसी टेस्ट हो ठीक अच्छे आउ स्पेसिफिक रिक्वायरमेंट जहाँ दरकार से तुमको कह ठीक अच्छे किंतु यही सब जिन तुम फिजिकल चेक हम फिजिकल एफिशिएंसी फिजिकल मेडिकल पीईटी टेस्ट हम जो रहा कि सीबीआई सीबीआईसी सीबीआईसी सीबीएन सीबीएन रोज एनसीबी एमएचए सीबीआई एनआईए ब्रो ठीक अच्छे 3टार हम तो से हिसाब से तुम रिजर्वेशन कट ऑफ मार्क केते कौन नौ कही यूआर जो मैंने 30% नौ ओबीसी मैंने ईडब्ल्यू मैंने 25% नौ अदर कैंडिडेट 20% नौ ठीक अच्छे आउ जदि तुम सर्विस वाला किए अच्छ यूआर मानकर 20% नब ओबीसी डब्ल्यूएस 25% नब और कैटेगरी और जो कैटेगरी जो मैंने 30% नब ठीक अच्छे तो तुम यहाँ फुल डिटेल्स रहा तुम चाहिए यदि अप्लाई कर जो मान क्राइटेरिया तो से अप्लाई कर ठीक अच्छे तुम जदि पकड़ापी सीजीएल किसी पकई हाँपाई इच्छा थी तो से अप्लाई करके पोस्ट गुड़ा नहीं पार ठीक अच्छे।